ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ମୋର ଏଇ ଛୋଟ ବ୍ଲଗ୍ଟିକୁ ଆରାମସେ ଦେଖନ୍ତୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏବେ ମୁଁ ବନଉଛି, କ'ଣ ବନଉଛି ଆପଣମାନେ ଦେଖିପାରୁଥିବେ, ବିନା କଣ୍ଟାରେ ମାଛ ତରକାରୀ। ମୁଁ ଏଠି ସୋୟାବିନ୍ ନେଇଛି। ସୋୟାବିନ୍ଟାକୁ ଘଣ୍ଟାଏ ଭିଜେଇ ଦେଇଥିଲି। ସୋୟାବିନ୍ରେ ତା ଦେହରେ ଟିକେ ଜିରା, ଶୁଖିଲା ଲଙ୍କା ଆଉ ଅଦା ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମସଲା ନେଲି, ଚିନି ଟିକେ ପକାଇଲି, ଅଦା ଟିକେ ପକାଇଲି, ଜିରା, ବିଲାତି ଆଉ ଟିକେ ହେଙ୍ଗୁ ପକାଇଲି। ତାପରେ କ'ଣ ପକାଇଲି ନା କାଜୁ ପକାଇଲି। ତାପରେ ବାଟିଦେଲି। ଏଠି ଦେଖନ୍ତୁ, ସୋୟାବିନ୍ଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ମସଲାଟା ସେପଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ସୋୟାବିନ୍ରେ ଟିକେ କର୍ଣ୍ଣଫ୍ଲାୱାର ପକାଇଲି, ତାପରେ ବେସନ ପକାଇଲି ଟିକେ, ତାପରେ ଛେନା। ଆର ମେନ୍ ମୁଁ ନେଇଛି ଛେନା। ଛେନା ଆଉ କର୍ଣ୍ଣଫ୍ଲାୱାର, ବେସନ, ଲଙ୍କା, ଲୁଣ ଆଉ ଜିରା, ଧନିଆ ପାଉଡ଼ର, ମେଥି ପତର ଆଉ ଟିକେ ଧନିଆ ପତ୍ର ନେଇଛି। ଧନିଆ ପତ୍ର ପକାଇକି ତାକୁ ଗୋଳେଇ ଦେଇଛି। ଏମିତି ମାଛ ଆକରିୟମରେ ମୁଁ ତାକୁ ସବୁ ଯାକି ଏମିତି ଗୋଳେଇକିରି ବଢ଼ିଆ ସେ ଆରାମସେ ଛାଣୁଛି ବ୍ରାଉନ୍ କଲର୍ ହେଲା ଯାକେ। ଯେହେତୁ ଆମେ ଛେନା ପକାଇଛେ, ସେଥିପାଇଁକା ଟିକେ ହାଲକା ଆଞ୍ଚରେ ଛାଣିବେ। ବଢ଼ିଆ ସେ ଛାଣିବେ, ହାଲକା ଆଞ୍ଚରେ ଛାଣିବେ। ଦେଖନ୍ତୁ, ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏମିତି ପୁରା ମାଛ, ସେ ମାଛ ଯେମିତି ଦେଖାଯାଏ ସେମିତି ସେପ୍ ଦେଇକି ମୁଁ ଛାଣି ଦେଉଛି। ପୁରା ବ୍ରାଉନ୍ କଲର୍ କରିକି ଛାଣି ଦେଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ କରୁଛି। ଆପଣମାନେ ଏମିତି କରିବେ। ମୋର ଟିକେ ମାନେ ଅଧିକ ପାଣି ହେଇଗଲା। ଯେହେତୁ ଛେନା ପାଣି, ଛେନା ଟିକେ ନେଇଥିଲି, ସେଥିପାଇଁକା ଟିକେ ମାନେ ଇଏ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆଳୁ ନେଇଛି। ଏଠି ଦେଖନ୍ତୁ, ଆଳୁଟାକୁ ବି ତେଲରେ ଭାଜିଦେବା। ଆପଣ ଚାହିଁଲେ ବି କଞ୍ଚା ଆଳୁ ନେଇପାରିବେ। ମୁଁ ଏଠି ଟିକେ ତେଲରେ ଖରଡ଼ି ଦେଉଛି। ଦେଖନ୍ତୁ, ମାଛ ଆମର ବଢ଼ିଆ ସେ ହେଇଗଲାଣି। ସବୁ ଗୁଡ଼ାକ ପୁରା ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏମିତି କରିକି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୁଁ ତେଲରେ ଆଳୁ ଗଡ଼େଇ ଦେଲି। ତାପରେ ତେଜପତ୍ର, ଚିନି ଟିକେ ପକାଇଦେଲି, ତେଲ ଟିକେ ପକାଇଦେଲି, ତେଜପତ୍ର ଆଉ ଯେଉଁ ମସଲାଟାକୁ ଆମେ ବାଟିକି ବା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଦେଖନ୍ତୁ, ପକାଇଦେଲି। ତା ସହିତ ଛଣା ହେଇଥିବା ଆଳୁଟାକୁ ପକାଇଦେଲି। ତାପରେ ଟିକେ କଷିଦେଲି, ବଢ଼ିଆ ସେ କଷିଦେଲି। ତାପରେ ଏଠି ଟିକେ ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେଲି। ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇକି ଟିକେ ପାଣି ଦେଇକିରି ତାକୁ ବଢ଼ିଆ ସେ ଘାଣ୍ଟି ଦେଲି। ଯେମିତି ଆଳୁଟା ଅଧା ସିଝି ଯାଇଥିଲା, ଆଉ ଟିକେ ସିଝିବ। ତାପରେ ଟିକେ ଦୁଇଟା କଞ୍ଚା ଲଙ୍କା ପକାଇଲି। ତାପରେ ଟିକେ ଧନିଆ ପତ୍ର ପକାଇଲି। ତାପରେ ଗରମ ପାଣି ଟିକେ ଦେଇଦେଲି। ଗରମ ପାଣି ଦେଇକି ଟିକେ ଘୋଡ଼େଇ ଦେଲି। ତାପରେ କ'ଣ କଲି, ଆମର ହେଇଗଲାଣି। ଦେଖନ୍ତୁ, ଆମେ ସବୁ ପକାଇଦେଲି। ଯାହା ସବୁ ଛାଣିଥିଲି ମାଛ, ମାନେ ସୋୟାବିନ୍ ଆଉ ଛେନା ମାଛ ଛାଣିଥିଲି, ତାକୁ ପକାଇଦେଲି। ଟିକେ କସ୍ତୁରୀ ମେଥି ଆଉ ହାତ ତିଆରି ଗରମ ମସଲା ଆଉ ଧନିଆ ଧନିଆ ପତ୍ର ପକାଇ ଦେଇକିରି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଉ ମୁଁ କେମିତି କ'ଣ କହିଲି। ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ସେଥିପାଇଁକା କେମିତି କ'ଣ କହିଥିବି। ଆପଣମାନେ ଦେଖିଲେ ଜାଣିପାରିବେ ମୋ ଭିଡ଼ିଓଟିକୁ। କେତେ ସୁନ୍ଦର ଦେଖାଯାଉଛି ଏ ତରକାରୀଟି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଅନ୍ୟମାନଙ୍କୁ ଖୁଆନ୍ତୁ, କୁହନ୍ତୁ କେମିତି ହେଇଛି। ରହୁଛି, ବାଏ।